ସମସ୍ତଙ୍କୁ ପିଲାମାନେ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ତୃତୀୟ ପାଠ ଆଲୋଚନା କରିଛେ। ପ୍ରଥମ ଦୁଇଟା ପାଠ ଆଲୋଚନା ହେଇଯାଇଛି, ଦେଖିଦେଇଥିବ ଆଇ ହୋପ୍। ଯଦି ନ ଦେଖିଥିବ ଉପରେ ଆଇ ବଟନ୍ ଯେତେବେଳେ ଆସିବ ତାକୁ କ୍ଲିକ୍ କରିକି ତୁମେ ପୂର୍ବ ଦୁଇଟା ପାଠ ଦେଖିଦେଇପାରିବ। ଏ ବିଷୟ ସରିଲା ପରେ ଯେତେଟା ପାଠ ହେବ ଇଏ ସବୁର ପ୍ଲେଲିଷ୍ଟ କରି ଗୋଟେ ମୁଁ ସେୟାର କରିଦେବି ତୁମକୁ ସେଇ ଏଇ ଭିଡ଼ିଓର ଆଇ ବଟମ୍ରେ। ଯେତେବେଳେ ଦେଖିବ ନିଶ୍ଚିନ୍ତ ଆଇ ବଟମ୍ ଭିଜିଟ୍ କରିବ ଏବଂ ସେଠି ତୁମେ ସବୁ ପାର୍ଟ ପାଇଯିବ। ତେଣୁ ଆଜିର ଏଇ ପାର୍ଟରେ ଆମେ ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା। ପିଲା ଆଉ ଗୋଟେ ଇନଫର୍ମେସନ୍ ତୁମକୁ ଦେବାର ଥିଲା, ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆହେଇଛି, ସେଠି ମଧ୍ୟ ତୁମେ ଜଏନ୍ କରିପାରିବ। ନବମ ଶ୍ରେଣୀ ପିଲା ତୁମ କ୍ଲାସ୍ ଅନୁସାରେ ପ୍ରତି କ୍ଲାସ୍ର ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ଦେଖିବ, ତଳେ ପାଇଯିବ ତୁମେ। ପଦାର୍ଥର ଅବସ୍ଥା, ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥକୁ ଦେଖିଥାଉ ଏବଂ ଏମାନେ ବିଭିନ୍ନ ଅବସ୍ଥାରେ ରହିଥାନ୍ତି। ମୁଖ୍ୟତଃ ଆମେ ତିନୋଟି ଅବସ୍ଥାରେ ଦେଖିଥାଉ। କ୍ଲାସ୍ ସେଭେନ୍ ସିକ୍ସରୁ, ଆଇ ହୋପ୍ କ୍ଲାସ୍ ସିକ୍ସରୁ ଆମେ ପଢ଼ୁଛେ ଯେ ମୁଖ୍ୟତଃ ଆମେ ଯେଉଁ ପଦାର୍ଥ ଗୁଡ଼ିକୁ ଦେଖୁଛୁ ତାହା ତିନୋଟି ଅବସ୍ଥାରେ ରହିଥାଏ, କଠିନ ସଲିଡ୍, ତରଳ ଲିକ୍ୱିଡ୍ ଏବଂ ଗ୍ୟାସୀୟ। ତାହେଲେ ଆମେ ଯେଉଁ ପଦାର୍ଥ ଗୁଡ଼ିକ ଦେଖିଥାଏ ଏହା ତିନିଟା ରୂପରେ ଦେଖିଥାଏ, ବୋଲେ କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ତାହେଲେ ଏଠି ମନରେ ପ୍ରଶ୍ନ ଉଙ୍କି ମାରିବ, କିଛି ପଦାର୍ଥ କଠିନ, କିଛି ପଦାର୍ଥ ତରଳ, କିଛି ପଦାର୍ଥ ଗ୍ୟାସୀୟ, କାହିଁକି ପଦାର୍ଥର ଏପରି ଅବସ୍ଥା କାହିଁକି? କାରଣ ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ସେଇ କଣିକାର ଗୁଣ ବା ଲକ୍ଷଣର ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ହିଁ ନିର୍ଭର କରେ। ଅର୍ଥାତ୍ ପଦାର୍ଥର କଣିକାର ଗଠନ ଉପରେ ନିର୍ଭର କରେ କେଉଁ ପଦାର୍ଥ କଠିନ ହେବ, କେଉଁ ପଦାର୍ଥ ତରଳ ହେବ, କେଉଁ ପଦାର୍ଥ ଗ୍ୟାସୀୟ ହେବ। ବହୁତ ଆଗରୁ ଆମେ ବହୁତ କିଛି ଆଲୋଚନା କରିଛେ, ଲେଟ୍ ଗୋଟେ ସପ୍ତମ ଶ୍ରେଣୀ ବିଜ୍ଞାନରେ ଗୋଟେ ଚିତ୍ର ମଧ୍ୟ ଦେଇଛି, ତିନିଟା ଏମିତି ଚିତ୍ର ଦେଇଛି, ତୁମେ ଯଦି ମନେଥିବ ମନେ ପକାଅ। ତିନି ପ୍ରକାର ପଦାର୍ଥ ଆମେ ଦେଖିଥିଲେ, ଗୋଟେକୁ କଠିନ, ଏଇ ପଦାର୍ଥକୁ କଠିନ କୁହାଗଲା, ଏ ପଦାର୍ଥ ଗୋଟେ ତରଳ, ଏ ପଦାର୍ଥ ଗୋଟେ ଗ୍ୟାସୀୟ ପଦାର୍ଥ। ତାହେଲେ ତ ଆମେ ଦେଖିବ କଠିନ ପଦାର୍ଥ ଯେଉଁ କଣିକା ଗୁଡ଼ିକ ଅଛି ସେଗୁଡ଼ିକ ଲାଗି ଲାଗିକି ଅଛି ପରସ୍ପର ସହିତ, ଏବଂ ତରଳ ପଦାର୍ଥରେ ଯେଉଁ କଣିକା ଅଛି ଟିକିଏ ଦୂରେଇ ଦୂରେଇକି ଅଛି, ଏବଂ ଗ୍ୟାସୀୟ ପଦାର୍ଥ ଯେଉଁ କଣିକା ଅଛି ବହୁତ ଦୂରେଇ ଦୂରେଇକି ଅଛି। ଅର୍ଥାତ୍ କଠିନ ପଦାର୍ଥରେ କଣିକା ଲାଗିକିନା ଅଛି, କାହିଁକିନା କଠିନ ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ ଅଧିକ, ସେମାନେ ପରସ୍ପରକୁ ଦୃଢ଼ ଭାବରେ ଧରି ରଖିଥାନ୍ତି, ଛନ୍ଦି ହେଇକି ଥାଆନ୍ତି, ସେଥିପାଇଁ ଇଏ କଠିନ ପଦାର୍ଥ। କିନ୍ତୁ ଯେତେବେଳେ ତରଳ ପଦାର୍ଥକୁ ଯିବା ସେ ସମୟରେ କଣିକା ଗୁଡ଼ିକ ଭିତରେ ଟିକିଏ ଦୂରତା ରହିଥିବ, କାରଣ ସେମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଟିକିଏ କମ୍ ଅଛି କଠିନ ପଦାର୍ଥ ଅପେକ୍ଷା। କିନ୍ତୁ ଯେତେବେଳେ ଗ୍ୟାସୀୟ ପଦାର୍ଥକୁ ଯିବା ସେ ମଧ୍ୟ ଅସଂଖ୍ୟ କଣିକାକୁ ନେଇ ଗଠିତ, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ କଣିକାମାନଙ୍କ ମଧ୍ୟରେ ପାର୍ଥକ୍ୟ ବା ଫାଙ୍କା ସ୍ଥାନ ବହୁତ ଅଧିକ ଅଛି ଏବଂ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କଠିନ ତରଳ ଉଭୟ ଅପେକ୍ଷା ବହୁତ କମ୍ ହୋଇଥାଏ, ତେଣୁ ଏହା ଗ୍ୟାସୀୟ ପଦାର୍ଥ। ତେଣୁ ମୋଟାମୋଟି ରୂପେ ପଦାର୍ଥର ଯେଉଁ ତିନିଟା ଅବସ୍ଥା ଆମେ ଦେଖୁଛେ, ଗୋଟେ କଠିନ, ଗୋଟେ ତରଳ ଏବଂ ଗୋଟିଏ ଗ୍ୟାସୀୟ, ଏହା ପଦାର୍ଥର କଣିକାର ଗଠନ ବା ବୈଶିଷ୍ଟ୍ୟ ଯୋଗୁଁ ହିଁ ହୋଇଥାଏ। ତେଣୁ ପ୍ରଥମ ଆଜିର ଏହି ପାର୍ଟରେ ପଦାର୍ଥର କଠିନ ଅବସ୍ଥା ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଚାହିଁବା। ଆମେ ଇଟା ଦେଖିଛେ, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ, ସ୍କେଲ ଆଦି ବହୁତ ସାରା ଜିନିଷ ଆମେ ଚତୁଃପାର୍ଶ୍ୱରେ ଦେଖିଥିବା, ଇଏ ସବୁକୁ ଆମେ କଠିନ ପଦାର୍ଥ କହିଥାଉ। ଏହାର ମୁଖ୍ୟ କାରଣ କ'ଣ ଆଗକୁ ଆମେ ଆଲୋଚନା କରିବା, କାହିଁକି ଇଟା ହେଇଗଲା କି କଲମ ହେଇଗଲା କି ବହି ହେଇଗଲା, ହାତୁଡ଼ି ହେଇଗଲା, କାଠବାଡ଼ି ହେଇଗଲା କି ପ୍ଲାଷ୍ଟିକ ସ୍କେଲ ହେଲା, ଇଏ ସବୁକୁ କାହିଁକି କଠିନ ପଦାର୍ଥ କୁହାଯାଏ। ତେଣୁ ଗୋଟେ ଗୋଟେ କରିକି ଯଦି ଆମେ ଆଲୋଚନା କରିବା, ତେଣୁ ସେ ପ୍ରଥମ ଫେଜ୍ରେ ପଚାରିଛି, ତୁମେ ସେ ଇଟା ହଉ, ଗୋଟେ କଲମ ହଉ, କି ବହି ହଉ, କି ହାତୁଡ଼ି ହଉ, ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି। ଇଟାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି, କଲମର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି, ବହିର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି। ଅର୍ଥାତ୍ ପ୍ରଥମ କଥା ତ କନଫର୍ମ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ରହିଛି ଏବଂ ସେ ଆକୃତିକୁ ତୁମେ ସହଜରେ ତୁମ ନିଜ ଖାତାରେ ଚିତ୍ର ମଧ୍ୟ ଆଙ୍କିପାରିବ। କିନ୍ତୁ ଜଳ ଏକ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେହି ଜଳକୁ ଏକ ଯେକୌଣସି ପାତ୍ରରେ ଯେଉଁ ଜାଗାରେ ରଖାଯିବ ବା ଯେଉଁ ପାତ୍ରରେ ରଖାଯିବ ସେହି ସ୍ଥାନ ଅଧିକାର କରାହେବ। ଗୋଟିଏ ଲିଟର ଜଳକୁ ନେଇ ବାଲ୍ଟିରେ ରଖିଲେ ସେ ବାଲ୍ଟିର ରୂପ ଧାରଣ କରିବ। ଗୋଟିଏ ଲିଟର ଜଳକୁ ଯଦି ଆମେ
ଗୋଟେ ଗ୍ଲାସ୍ରେ ବା ବଡ଼ ବୋତଲରେ ପାଣି ବୋତଲରେ ରଖିବା, ସେ ପାଣି ବୋତଲର ସ୍ଥାନ ଅଧିକାର କରିବ ବା ଆକୃତି ଅଧିକାର କରିବ। ତେଣୁ ଯେଉଁ କଠିନ ପଦାର୍ଥ ଗୁଡ଼ିକ ରହିଛି ସେମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ରହିଛି, କିନ୍ତୁ ଅନ୍ୟ ଯେଉଁ ଦୁଇଟା ପଦାର୍ଥ ଆମେ ଆଗକୁ ଚାଲିକି ପଡ଼ିବା ତରଳ ଏବଂ ଗ୍ୟାସୀୟ ତା'ର ଆକୃତି ନାହିଁ। ତା ସହିତ ତା'ର ନିର୍ଦ୍ଦିଷ୍ଟ ପରିସୀମା ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି। ଏଗୁଡ଼ିକୁ ପିଟିଲେ, ଟାଣିଲେ, ଫୋପାଡ଼ିଲେ ତେଣୁ ପିଟିଲେ ସହଜରେ ଭାଙ୍ଗେନି, ଟାଣିଲେ ସହଜରେ ଟାଣି ହୁଏନି, ଫୋପାଡ଼ିଲେ ସହଜରେ ଭାଙ୍ଗେ ନାହିଁ। ସେମାନେ କ'ଣ ପରସ୍ପର ମଧ୍ୟରେ ବିସରିତ ହୁଅନ୍ତି, ବିସରିତ ଅର୍ଥ ମିଶିଯିବା, ବିସରିତ ଅର୍ଥ ମିଶିଯିବା। କ୍ଷୀର ଗୋଟିଏ ତରଳ ପଦାର୍ଥ, ଜଳ ଗୋଟିଏ ତରଳ ପଦାର୍ଥ, କ୍ଷୀରରେ ଜଳ ମିଶିଯିବ, ଜଳରେ କ୍ଷୀର ମିଶିଯିବ ଅତି ଇଜିଲି। ଅର୍ଥାତ୍ ଏଇ ଯେଉଁ ଦୁଇଟି ତରଳ ପଦାର୍ଥ ଅତି ସହଜରେ ପରସ୍ପର ସହିତ ଡିଫ୍ୟୁଜ୍ ବା ବିସରିତ ହୋଇଯିବେ। କିନ୍ତୁ ଗୋଟିଏ ଇଟା ସହିତ କଲମ ମିଶିବନି, କଲମ ସହିତ ଇଟା ମିଶିବନି। ଅର୍ଥାତ୍ କଠିନ ପଦାର୍ଥ ଅତି ସହଜରେ ପରସ୍ପର ସହିତ ବିସରିତ ହୋଇପାରିବେ ନାହିଁ। ପୁଣି କହୁଛି, ଯିଏ କଠିନ ପଦାର୍ଥ ଅଛନ୍ତି ଏଗୁଡ଼ିକ ବଳ ପ୍ରୟୋଗ କରିକି ମଧ୍ୟ ଆମେ ସହଜରେ ସଙ୍କୁଚିତ କରିପାରିବା ନାହିଁ। ଭଲ ଭାବରେ ମନେ ରଖ, ଆମେ ଯେଉଁ ସାରା ବହୁତ ସାରା କଠିନ ପଦାର୍ଥର ଆଲୋଚନା କରୁଛେ, ସେ ଇଟା ହେଇଗଲା, ସେ କଲମ ହେଇଗଲା, ସେ ବହି ହେଇଗଲା, ସେ ହାତୁଡ଼ି ହେଇଗଲା, ସେ କାଠବାଡ଼ି ହେଇଗଲା, ଯାହା ବି ତୁମ ବହିରେ ଦେଇଛି, ବହୁତ ସାରା ଜିନିଷ ଆମେ କନଫର୍ମ ହେଉଛି ଯେ ତା'ର ଯେକୌଣସି କଠିନ ପଦାର୍ଥ ଅଛି ତା'ର ନିର୍ଦ୍ଦିଷ୍ଟ ଆକୃତି ରହିଛି, ନିର୍ଦ୍ଦିଷ୍ଟ ଆକାର, ପରିସୀମା ଏବଂ ଆୟତନ ରହିଛି। ଏଗୁଡ଼ିକୁ ପିଟିଲେ ସହଜରେ ଭାଙ୍ଗେ ନାହିଁ, ଟାଣିଲେ ସହଜରେ ଟାଣିପାରିବାନି, ଫୋପାଡ଼ିଲେ ମଧ୍ୟ ସହଜରେ ଭାଙ୍ଗିପାରିବ ନାହିଁ। ସେମାନେ ପରସ୍ପର ସହିତ ବିସରିତ ମଧ୍ୟ ହେବେ ନାହିଁ ଏବଂ ଏମାନଙ୍କୁ ବଳ ପ୍ରୟୋଗ କରି ଅତି ସହଜରେ ସଙ୍କୁଚିତ ମଧ୍ୟ କରାଯାଇପାରିବ ନାହିଁ, ସଙ୍କୁଚିତ କରିପାରିବା ନାହିଁ। ଏଇସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ସବୁ ପଢ଼ିଲୁ, ଗୁଣ ପଢ଼ିଲୁ, ଇଏ ସବୁ କଠିନ ପଦାର୍ଥରେ ହିଁ ଦେଖାଯାଏ। ତେଣୁ ଉପରୋକ୍ତ ପ୍ରତ୍ୟେକରୁ ଆମେ କନଫର୍ମ ହୋଇଗଲୁ ଯେ ଏଇସବୁ ଜିନିଷ ଗୋଟେ ଗୋଟେ କଠିନ ପଦାର୍ଥ ଅଟେ। କିନ୍ତୁ ତେଣୁ ଆଗକୁ ଆମେ ଏ ଜିନିଷକୁ ଆଲୋଚନା କରିବା, ହଉ ତାହେଲେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ନିର୍ଦ୍ଦିଷ୍ଟ ଆକୃତି ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି, ଏଗୁଡ଼ିକ ଖୁବ୍ କମ୍ ସଙ୍କୋଚନ ହୁଏ, ଯେମିତି କହିଲି ସଙ୍କୋଚନ ଆଦ୍ୟ ହୁଏନି, ଯଦି ହୁଏ ଖୁବ୍ କମ୍ ହୁଏ। ହଁ, କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ଗୋଟେ ଇଟା ଯେଉଁ ଟାଇପ୍ର ଇଟା ଅଛି, ହଁ ଆୟତ ଘନ ଟାଇପ୍ର ସେଇ ଟାଇପ୍ର ଇଟା ସବୁଆଡ଼େ ରହିବ। ବଡ଼ ପ୍ରୟୋଗ କରି ମଧ୍ୟ କଠିନ ପଦାର୍ଥକୁ ଭାଙ୍ଗି ଦେଇପାରିବା, କିନ୍ତୁ ତା'ର ଆକାରରେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଆମେ ମୋଟାମୋଟି ରୂପେ ବିଭିନ୍ନ କଠିନ ପଦାର୍ଥର ବିଭିନ୍ନ ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କଲେ। କିନ୍ତୁ ଏଠି କିଛି କୋଶ୍ଚିନ୍ ଆମ ମୁଣ୍ଡକୁ ଆସିବ, ଏ ଯେଉଁ ତିନିଟା କୋଶ୍ଚିନ୍ ଦେଇଛି ଏ ବି ସି, ତାହେଲେ ଆମେ ଯେଉଁ ଯେଉଁ ଗୁଣ ସବୁ କଠିନ ପଦାର୍ଥ ବିଷୟରେ ପଢ଼ିଲେ, ଏଠି ଗୋଟେ ଜିନିଷ ମନକୁ ଆସୁଛି, ଗୋଟେ ରବର ବ୍ୟାଣ୍ଡ ଅଛି, ଗୋଟେ ରବର ବ୍ୟାଣ୍ଡ ଅଛି, ତାକୁ ଟାଣିବା, ତାକୁ ଟାଣିବା ଦ୍ୱାରା ତା'ର ଆକାର ପରିବର୍ତ୍ତନ ହୋଇଯାଉଛି, ତାହେଲେ ସେ କ'ଣ କଠିନ ପଦାର୍ଥ, ମନରେ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ଆମେ ପଢ଼ିଲେ କଠିନ ପଦାର୍ଥକୁ ସହଜରେ ଟାଣି ତା'ର ଆକାର ପରିବର୍ତ୍ତନ କରିପାରିବା ନାହିଁ, ଇଟା ସହଜରେ ଟାଣିକି ତା ଆକାର ପରିବର୍ତ୍ତନ କରିପାରିବା ନାହିଁ, ରୁଲ୍ ବାଡ଼ି କି ପଥର ଖଣ୍ଡ ତାକୁ ଟାଣିକି ଅତି ସହଜରେ ଆକାର ପରିବର୍ତ୍ତନ କରିପାରିବାନି। କିନ୍ତୁ ଯେତେବେଳେ ରବର ବ୍ୟାଣ୍ଡର କଥା ଆସୁଛି, ତାକୁ ଆମେ ଟାଣୁଛେ ଏବଂ ସହଜରେ ତା ଆକାର ପରିବର୍ତ୍ତନ କରିଦେଉଛେ, ତାହେଲେ ଏହା କ'ଣ ଏକ କଠିନ ପଦାର୍ଥ କି? ହଁ, ରବର ବ୍ୟାଣ୍ଡ ମଧ୍ୟ ଏକ କଠିନ ପଦାର୍ଥ ଅଟେ, ତାହେଲେ ଆକାର କାହିଁକି ପରିବର୍ତ୍ତନ ହେବ? ଦେଖ, ରବର ବ୍ୟାଣ୍ଡକୁ ଆମେ ବଡ଼ ପ୍ରୟୋଗ କରି, ମନେକର ଏଡ଼ିକିଟିଏ ରବର ବ୍ୟାଣ୍ଡଟି ଅଛି, ତାକୁ ଆମେ ବଡ଼ ପ୍ରୟୋଗ କରି ଏପଟେ ଟାଣିଲୁ, ଏପଟେ ଟାଣିଲୁ, ରବର ବ୍ୟାଣ୍ଡଟି ଲମ୍ବା ହେଇଗଲା, ଠିକ୍। କିନ୍ତୁ ସେଇ ରବର ବ୍ୟାଣ୍ଡଟିକୁ ଆମେ ଛାଡ଼ିଦେଲା ପରେ ସେ ଯେତେ ବଡ଼ ଥିଲା ସେତିକି ବଡ଼ ହେଇଗଲା। ଅର୍ଥାତ୍ ବଡ଼ ପ୍ରୟୋଗ କରି କିଛି ସମୟ ପାଇଁ ଆମେ ତା'ର ଆକାରରେ ବା ଆକୃତିରେ ପରିବର୍ତ୍ତନ କରିଥିଲୁ, କରିଦେଲୁ ସତ, କିନ୍ତୁ ବଡ଼ ପୁଣି ଅପସାରଣ କରିଦେଲା ପରେ, ବଡ଼ ଛାଡ଼ିଦେଲା ପରେ ସେ ତା'ର ପୂର୍ବ ଅବସ୍ଥା ଫେରିପାଇଲା। ତେଣୁ ଆମେ ରବର ବ୍ୟାଣ୍ଡକୁ ଏକ କଠିନ ପଦାର୍ଥ ବୋଲି କହିବା। ସେହିପରି ମନରେ ଆଉ ଗୋଟେ ଜିନିଷ ଆସୁଛି, ଯେମିତି ମୁଁ ପଢ଼ିଲୁ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି, ଇଟା ଯୁଆଡ଼େ ରଖ ସେ ଇଟା ଆକୃତି ଆୟତଘନ ଆକୃତି ରହିବ। ଗୋଟିଏ ଫୁଟବଲ୍ଟିଏ ହେଇଗଲା, ସେ ସବୁବେଳେ ଗୋଲାକାର ଆକୃତିରେ ରହିବ। ଗୋଟିଏ ଗ୍ୟାସ୍ ସିଲିଣ୍ଡର୍, ସେ ସିଲିଣ୍ଡର ଆକୃତିରେ ରହିବ। କିନ୍ତୁ ସେ କହୁଛି ଗୋଟିଏ ଲୁଣ ବା ଚିନି,
ଆମେ ଯେଉଁଭଳିଆ ଜାର୍ରେ ତାକୁ ରଖୁଛେ ସେ ସେଇ ଆକୃତିର ରହୁଛି। ଜାଲ ଯଦି ଜାର୍ ଯେଉଁ ଯେଉଁ ଜାଗାରେ ରଖୁଛେ ସେ ଯଦି ଗୋଲାକାର, ଲୁଣ ଓ ଚିନିର ଆକାର ଗୋଲାକାର ହେଇଯାଉଛି। ଯଦି ଆୟତାକାରର ଆୟତାକାର ଡବାରେ ରଖୁଛେ ତାହେଲେ ଚିନି ସବୁ ଆୟତାକାର ଆକୃତି ହେଇଯାଉଛି। ଯେମିତି ଗୋଲିଆ ଡବାରେ ରଖିଲେ ଚିନିର ଆକୃତି ଏ ଟାଇପ୍ର ହେଇଯାଉଛି ହେଲା। ତାହେଲେ କ'ଣ ଲୁଣ ଏବଂ ଚିନି କଠିନ ପଦାର୍ଥ ନୁହେଁ କି? ଯଦି କଠିନ ପଦାର୍ଥ ତା'ର ଆକାର ପାତ୍ର ପାତ୍ରର ଭିନ୍ନତା ଅନୁସାରେ କାହିଁକି ଚେଞ୍ଜ ହେଉଛି? ତାହେଲେ ଏଠି ସିଧା କଥା, ଏଠି ଗୋଟେ ଚିନି କଥାକୁ କମ୍ ଭାବ, ଗୋଟେ ଲୁଣ କଥାକୁ ଭାବ। ଗୋଟେ ଚିନିର ନିର୍ଦ୍ଦିଷ୍ଟ ଆକୃତି ଅଛି, ଗୋଟିଏ ଲୁଣର ନିର୍ଦ୍ଦିଷ୍ଟ ଆକୃତି ଅଛି, ହଁ, କିନ୍ତୁ ପୁଡ଼ାଏ କିଛି ପରିମାଣର ଲୁଣକୁ ଗୋଟେ ପାତ୍ରରେ ରଖିଲେ ସେ ପାତ୍ରର ଆକୃତି ଧାରଣ କରୁଛି, କିନ୍ତୁ ଗୋଟିଏ ଲୁଣ କଥା ଧରିଲେ ସେ ଗୋଟେ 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 ଲୁଣ ବା ଗୋଟେ ଗୋଟେ ଚିନିର ନିର୍ଦ୍ଦିଷ୍ଟ ଆକୃତି ରହିଛି। ତେଣୁ ଆମେ ଗୋଟେ ଲୁଣ ବା ଗୋଟେ ଚିନିକୁ କଠିନ ପଦାର୍ଥ କହିପାରିବା, ସେଥିରେ କିଛି ଅସୁବିଧା ନାହିଁ। ସେହିପରି ଅପ୍ସନ୍ ସି ଆସୁଛି ସ୍ପଞ୍ଜ। ଦେଖିଥିବ ସ୍ପଞ୍ଜ ଯଦି ଆମେ ତାକୁ ସଙ୍କୁଚିତ କରିଦେବା, ପ୍ରେସର ଦେବା, ଚାପି ଦେବା, ତାହେଲେ ସେ ଚାପି ହେଇଯିବ, ସଙ୍କୁଚିତ ହେଇଯିବ। କାହିଁକି ହେଉଛି? ତାହେଲେ ଇଟାକୁ ତ ସହଜରେ ଚାପିକି ଆମେ ସଙ୍କୁଚିତ କରିପାରିଲେନି, ତେଣୁ ଇଟା କଠିନ ପଦାର୍ଥ। ତାହେଲେ ସ୍ପଞ୍ଜକୁ ଆମେ ସଙ୍କୁଚିତ କରିକି ସଙ୍କୁଚିତ କରିପାରୁଛେ, ତାହେଲେ ସ୍ପଞ୍ଜ କ'ଣ ଏକ କଠିନ ପଦାର୍ଥ କି? ହଁ, ସ୍ପଞ୍ଜ ମଧ୍ୟ ଏକ କଠିନ ପଦାର୍ଥ। ତାହେଲେ ଏମିତି କାହିଁକି ହେଉଛି? ନା ସ୍ପଞ୍ଜ ମଧ୍ୟରେ ଅନେକ ଛୋଟ ଛୋଟ ରନ୍ଧ୍ର ବା କଣା ରହିଛି, ହଁ, ସ୍ପଞ୍ଜ ମଧ୍ୟରେ ଅନେକ ଛୋଟ ଛୋଟ ରନ୍ଧ୍ର ବା କଣା ରହିଛି, ଏବଂ ସେଇ କଣା ବା ରନ୍ଧ୍ର ସାହାଯ୍ୟରେ ବାୟୁମଣ୍ଡଳର ବାୟୁ ସେ ସ୍ପଞ୍ଜ ଭିତରେ ପ୍ରବେଶ କରିଯାଏ। ଯେତେବେଳେ ଆମେ ଚାପି ଦେଉ ସ୍ପଞ୍ଜଟିକୁ ବା ସଙ୍କୁଚିତ କରିଦେଉ, ପ୍ରେସର ପକାଉ ତା ଉପରେ, ତାପରେ କ'ଣ ହୁଏ ନା ସ୍ପଞ୍ଜ ଭିତରେ ଥିବା ପବନ ବାହାରକୁ ବାହାରି ଆସେ, ଫଳରେ ସ୍ପଞ୍ଜଟି ସଙ୍କୁଚିତ ହେଇଯାଏ। କିନ୍ତୁ ପୁଣି ଛାଡ଼ିଦେଲେ ସେ ଯେଉଁ ଭଳିଆ ଥିଲା ସେଇ ଭଳିଆ ହେଇଯିବ, ପୁଣି ବାୟୁ ତା ଭିତରେ ପ୍ରବେଶ କରିଯିବ। ତେଣୁ ସ୍ପଞ୍ଜ ଆକୃତି ପରିବର୍ତ୍ତନ କରୁନାହିଁ, ସହଜରେ ସଙ୍କୁଚିତ ସେଇଥିପାଇଁ ହେଉଛି କାହିଁକି ନା ତା ଭିତରେ ବାୟୁ ଥିଲା, ତା ଭିତରେ ଅନେକ ରନ୍ଧ୍ର ଥିଲା, ତା ଭିତରେ ଅନେକ ବାୟୁ ଥିଲା। ସେଇ ଜିନିଷ ସେ ତୁମ ବହିରେ ମଧ୍ୟ ସୂଚାଇ ଦେଇଛି। ରବର ବ୍ୟାଣ୍ଡ ବଡ଼ ପ୍ରୟୋଗ କଲ, ଆକାର ପରିବର୍ତ୍ତନ ହେଲା, କିନ୍ତୁ ବଡ଼ ଛାଡ଼ିଦେଲ, ଅପସାରଣ କରିଦେଲ, ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିଆସିଲା। ଯଦି ଅଧିକ ବଡ଼ ପ୍ରୟୋଗ କରିବା ଆକୃତି ପରିବର୍ତ୍ତନ ହେବନି, କିନ୍ତୁ ଛିଣ୍ଡିଯିବ। ଓକେ, ସେହିପରି ଭାବରେ ପ୍ରତ୍ୟେକ ଲୁଣ ହେଇଗଲା ବା ଚିନି ହେଲା ଯେଉଁ କଣିକା ରହିଛି ତା'ର ଆକାର ନିର୍ଦ୍ଦିଷ୍ଟ ଅଟେ, ହଁ, ଯେଉଁ ଆକୃତିର ଜାର୍ରେ ରଖିଲା ସେ ତା ଆକୃତିର ଗୋଟିଏ ଲୁଣ ବା ଗୋଟିଏ ଚିନିର ଆକୃତି ପରିବର୍ତ୍ତନ ହେଉନି। ସେହିପରି ସ୍ପଞ୍ଜରେ, ସ୍ପଞ୍ଜ କଥା ଯଦି ଦେଖିବା, ସ୍ପଞ୍ଜରେ ଅନେକ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ରହିଛି ଯାହା ମଧ୍ୟରେ ବାୟୁ ଭରି ରହିଛି। ଯେତେବେଳେ ଆମେ ସ୍ପଞ୍ଜକୁ ଚାପୁ ସେତେବେଳେ ତା ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସେ ଏବଂ ସହଜରେ ସଙ୍କୁଚିତ କରିବା ସମ୍ଭବପର ହେଇଥାଏ। ତେଣୁ ଇଏ ଆମେ କଣ୍ଟିନ୍ୟୁ ବହୁତ ଭଲ ଭଲ ଜିନିଷ ଆମେ ଜାଣିବା ପାଇଁ ପାଇଲୁ, ଆଇ ହୋପ୍ ତୁମକୁ ମଜା ଆସିଥିବ। ତାପରେ ଆମେ ଗତକାଲି ବା ନେକ୍ସଟ ପାର୍ଟରେ ତଳ ଅବସ୍ଥା ବିଷୟରେ ଜାଣିବା, ତେଣୁ ପୂର୍ବ ପାର୍ଟ ନିଶ୍ଚିନ୍ତ ଆଇ ବଟନ୍ କ୍ଲିକ୍ କରିକି ପାଇଯିବ, ନିଶ୍ଚିନ୍ତ ଦେଖିଦେବ। ଅନ୍ୟଥା ଆମ ଚ୍ୟାନେଲ୍ ପ୍ଲେଲିଷ୍ଟରେ ମଧ୍ୟ ତୁମେ ଖୋଜିଲେ ମଧ୍ୟ ପାଇଯିବ। ଧନ୍ୟବାଦ ସମସ୍ତଙ୍କୁ, ଥ୍ୟାଙ୍କ ୟୁ।